ତମେ ଗାଧେଇକି ଆଇଛ? ଦେଖିଆ, ଗାଧେଇକି ଆଇନ? କେତେ ମିଛ କଥା କହୁଛ। ଦେଖିଆ, ହାଇ କରିଦେଲ ଟିକେ, ହାଇ କରିଦେଲ। ମୋବାଇଲଟା ନେଇକି କୁଆଡ଼େ ନେଇଛ? ହଁ, ମୋବାଇଲ କଣ ନେଇକି ଦେଖାଉନ ହାତ ଦେଖି। ହାଇ କରିଦିଅ। ହାଇ ଫ୍ରେଣ୍ଡ, ମୁଣ୍ଡରେ ହାତ ମାରି ମାରି କ'ଣ ହର ପଟ୍ଟନାୟକ କି ତମେ? ପୁଅ, କେତେ ଚୁଟି ହେଇଛି। ହଉ, କାଲି କାଟିଦେବା। ଆଜି ଶନିବାର, ଆଜି କାଟିବାନି, କାଲି। ମୁଁ ଖୋଲିବିନି। ବାବାଜୀ ହେଇଛି ଗୋଟେ ପିଲା। ତମେ ଛୋଟବେଳେ ବାବାଜୀ ହେଇକି ବୁଲୁଥିଲ ଯେ, ତମର ଗୋଟେ ବାବାଜୀ ଭିଡ଼ିଓ ଅଛି, ଦେଖିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଆମେ ବାହାରିଛୁ ଗାଁକୁ। କ'ଣ ପାଇଁ ନା ଆମ ଘର ଆକ୍ଚୁଆଲି ଏଇଠି ନୁହେଁ, ଆମେ ରହୁଛୁ ଏଇଠି ଭଡ଼ାକୁ। ତ ବହୁତ ଦିନ ହେଲା ଗାଁକୁ ଯାଇନଥିଲୁ। ଆଜି ବାହାରିଛୁ। ଶିବାଂଶ ଆଉ ତା ବାବା ପୁରା ରେଡ଼ି, ମୁଁ ବି ରେଡ଼ି ହେଇଯାଇଛି। ଆଉ ଶିବାଂଶ ଚଷମା ଲଗାଉଛି। ଯାଉଛ? ଶିବାଂଶ ଚଷମା ଲଗେଇକି ଦେଖୁଛି। କ'ଣ ପାଇଁ ନା ରାସ୍ତାରେ ଗଲାବେଳକୁ ବହୁତ ଧୂଳି ଉଡ଼ିବ ବାଇକ୍ରେ ଗଲାବେଳକୁ, ତ ସେଥିପାଇଁ ଶିବାଂଶକୁ ଗୋଟେ ଚଷମା ଲଗାଇ ଦେଇଛି ମୁଁ। ଚଷମା ନିଜେ ଲଗାଉଛ? ହଉନି, ଲଗାଅ। ଲଗେଇଲେ ହବ ନା ଆଉ, ଲଗାଉନ। ତାପରେ ଟିକିଏ ବାଟ ଜଷ୍ଟ ଆମେ ଆସିଛୁ, 4-5 କିଲୋମିଟର ଆସିଛୁ, ମାନେ ଏତେ ବର୍ଷା, ବହୁତ ଜୋରେ ବର୍ଷା ହେଇଛି। ତ ସେଥିପାଇଁ ଆମେ ସେଠି ଗୋଟେ ଥିଲା, ଦୋକାନ ଥିଲା, ସେଇଠି ରହିଗଲୁ। ଆମ ଗାଡ଼ି ପୁରା ଓଦା। ବ୍ୟାଗ୍ଟା ଶିବାଂଶ ବାବା ଖୋଲିକି ଆଣି ପକେଇଥିଲେ କମ୍ପାନୀ, ନହେଲେ ବ୍ୟାଗ୍ଟା ବି ଓଦା ହେଇଯାଇଥାନ୍ତା। ମାନେ ଏତେ ଜୋରେ ବର୍ଷା ଯେ ଦେଖିପାରୁଥିବେ ଆପଣ କେତେ ଜୋରେ ବର୍ଷା ହେଉଛି। ସେଠି ଆମେ ଯେଉଁଠି ଥିଲୁ, ସେଇଠି ଆଉ ଜଣେ ବି ସେମିତି ହଜବେଣ୍ଡ ୱାଇଫ୍ ବି ସେଇଠି ରହିଯାଇଥିଲେ। ମାନେ ସିଏ ବି ଯାଉଥିଲେ ରାସ୍ତାରେ, ତ ବର୍ଷା ହେଲା ଯେମିତି ସିଏ ବି ସେଇଠି ରହିଗଲେ ଆମ ପାଖରେ। ଆମେ ଜଷ୍ଟ ବାହାରିଥିବୁ ଯିବା ପାଇଁ, ଗାଡ଼ି ପାଖକୁ ଯାଇଥିବୁ, ଦେଖିଲା ବେଳକୁ ପୁଣି ବର୍ଷା ପକେଇବ। ଶିବାଂଶ ତାର ଏଠି ବସିଛି, ବ୍ୟାଗ୍ ଉପରେ ସେ ବସିଛି। କୋଉଟା ଗାଜର? ଓଦା ହେଇଯାଇଛି। ଇ ସେ କ'ଣ ପାଟିରେ ପୁରଉଛ? ପଡ଼ିଗଲା ଗୋଟେ ପୁଅ। ତାପରେ ଦେଖୁଥିବେ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଛୁ। ସେଠି ବର୍ଷା ଛାଡ଼ିଲା ପରେ ଘରକୁ ପଳେଇ ଆସିଛୁ। ତାପରେ ଏଇଟା ହେଉଛି ମାନେ ଆମ ଘର, ଯେଉଁଟାକି ନୂଆ ଘର ଏବେ ତିଆରି ହେଉଛି, ମାନେ କମ୍ପ୍ଲିଟ୍ ହେଇନି, ଜଷ୍ଟ ଏବେ ଛାତ ପଡ଼ିଛି ଏଇଟା। ସେ ଘରେ ବାଲି ଗଦା ହେଇଛି। ଶିବାଂଶ ତାର ବସିକିନି ଆଗ ଆସିଲା ଯେମିତି ତାର ବାଲି ଖେଳ ଚାଲିଛି। ତାପରେ ଆମେ ପଳେଇ ଆସିଲୁ ଛାତ ଉପରକୁ। ଶିବାଂଶ କହିଲା ପିଜୁଳି ଖାଇବା ପାଇଁ, ସେଇଥିପାଇଁ ପଳେଇ ଆସିଲୁ ଛାତ ଉପରକୁ। ଏଇଟା କ'ଣ? ଗୁଆଭା। ତମେ ଜାଣିଛ ଗୁଆଭା? ଧୋଇନି ତ, ଧୋଇକି ଖାଇବ ନା। ଜେଜେ କୋଉଠି ଅଛନ୍ତି? ଜେଜେ ଇଆଡ଼େ ଅଛନ୍ତି, ଦେଖାଯିବନି। ତମେ ଖାଇବ? ଖରା ଖରା ପୁରା ମସ୍ତ ଖରା ଅଛି। ଶିବାଂଶ ଏବେ ତାର ପିଜୁଳି ଧରିକି ଚାଲିଲା ତଳକୁ। ଆମେ ବି ଚାଲିଲୁ, ସମସ୍ତେ ଯିବୁ ତଳକୁ ଖାଇବା ପାଇଁ। ବୋଉ ଅପେକ୍ଷା କରିଛନ୍ତି। ତେବେ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।